ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ବେସନକୁ କିପରି ଆମେ ପନିର ଷ୍ଟାଇଲରେ ବନେଇବା। ପ୍ରଥମେ ବେସନ ନେଇଯିବା। ବେସନରେ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡ, କିଛି ଲୁଣ ପକାଇ ବେସନରେ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ବେସନକୁ ଭଲ ଭାବେ ଗୋଳାଇ ନେବେ, ଯେପରି ବେସନ କିଛି ବିଣ୍ଡା ନ ରହିବ। ବେସନଟି ବହଳିଆ ଅଛି, ଆମେ କିଛି ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ବେସନଟି ଏତିକି ପାଣି ହେବା ଦରକାର। ତାପରେ କଡ଼େଇରେ କିଛି ପାଣି ନେଇଛି। ପାଣି ଫୁଟିବା ପରେ ଆମେ ଗୋଳେଇଥିବା ବେସନକୁ ଦେଇଦେବା। ତାପରେ ବେସନଟିକୁ ଭଲ ଭାବେ ଜନ୍ତି ନେବା, ଭଲ ଭାବେ ଗୋଳାଇବେ, ନହେଲେ ତଳେ ବେସନ ଗୁଡ଼ିକ ଲାଗିଯିବ। ତାପରେ ଆମେ ବେସନରେ କିଛି କଳା ଜିରା ଦେଇଦେବା। ବେସନରେ କଳା ଜିରାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମ ବେସନ ରେଡ଼ି ହେଇଗଲାଣି। ଗୋଟେ ଥାଳି, ପ୍ଲେନ୍ ଥାଳି ନେବେ। ଥାଳିରେ କିଛି ତେଲ ପକାଇ ଆମେ ଥାଳି ଚାରିପଟ ଯାକ ଭଲ ଭାବେ ତେଲ ହାତ କରି ଲଗାଇ ନେବା। ଏହିପରି ଭାବେ ଚାରିପଟ ଯାକ ତେଲ ଲଗାଇ ନେବେ। ତାପରେ ଆମେ ବେସନକୁ ଦେଇଦେବା। ବେସନ ଯେହେତୁ ଗରମ ଅଛି, ଆମେ ପାଣି ହାତ କରି ତାକୁ ଭଲ ଭାବେ ଥାଳି ସହିତ ସେଟ୍ କରି ନେବା। ଏହିପରି ଭାବେ ଥାଳି ସହିତ ସେଟ୍ କରିନେବେ ବେସନକୁ। କିଛି ସମୟ ଆମେ ବେସନକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ବେସନ ଏବେ ଥଣ୍ଡା ହେଇଗଲାଣି। ଗୋଟେ ଛୁରୀରେ ଭଲ ଭାବେ ପନିର ଭଳିଆ ବେସନକୁ କାଟି ନେବେ, ଯେପରି ପନିର ଷ୍ଟାଇଲର କାଟିବେ। ଦେଖନ୍ତୁ, ମୁଁ ସବୁ ବେସନ ଗୁଡ଼ିକ କାଟି ନେଇଛି। ବେସନର କାଟିବା ଷ୍ଟାଇଲଟା ପୁରା ପନିର ଷ୍ଟାଇଲ ଭଳିଆ ହେଇଛି। ଚାଲନ୍ତୁ, ଏବେ କଡ଼େଇରେ କିଛି ତେଲ ଦେଇଦେବା। ତାପରେ କାଟିଥିବା ବେସନ ଗୁଡ଼ିକ ଆମେ ସେଥିରେ ଦେଇଦେବା। ବେସନକୁ ଭଲ ଭାବେ ଲେଉଟାଇ ଦେବେ, ନହେଲେ ତଳ ପଟ ଲାଲ ପଡ଼ିଯିବ, ଉପର ପଟ କଞ୍ଚା ରହିବ। ଦେଖନ୍ତୁ, ଆମ ବେସନର କଲର୍ ଆସିଗଲାଣି। ଏବେ ବେସନ ଗୁଡ଼ିକ ଆମର ହେଇଯାଇଛି। ଆମେ ବେସନ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ବେସନ ଗୁଡ଼ିକ କେତେ ନରମ ଆଉ କ୍ରିସ୍ପି ହେଇଛି। ମୁଁ କିଛି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ନେଇପାରିବେ, ନହେଲେ ନ ନେଇପାରିବେ। ଆଳୁ ଗୁଡ଼ିକ ଅପସନାଲ୍ ଅଛି। ଆଳୁକୁ ଭଲ ଭାବେ ତେଲରେ ନାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ କିଛି ମସଲା ରେଡ଼ି କରିବା। ପିଆଜ, ରସୁଣ, ଅଦାକୁ ପେଷ୍ଟ ବନେଇଦେବା। ତାପରେ ତେଲରେ ଟିକେ ଜିରା ପକାଇ ନେବା। ଜିରା ଫୁଟିବା ପରେ ଆମେ ରେଡ଼ି କରିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଟିକେ ସମୟ କଷି ହେବା ପରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଅଳ୍ପ ମିଟ୍ ମସଲା ଦେଇ ମସଲାକୁ ଭଲ ଭାବେ କଷି ନେବେ। ଏହିପରି ଭାବେ ମସଲାକୁ ଭଲ ଭାବେ କଷି ନେବା ପରେ ଆମେ ଭାଜି ରଖିଥିବା ଆଳୁକୁ ଏବେ ପକାଇଦେବା। ଆଳୁ ଗୁଡ଼ିକ ମସଲା ଭାବେ ଭଲ ଭାବେ କଷି ନେବା। ଆଳୁ ଯେହେତୁ ଆମେ କଞ୍ଚା ନେଇଛେ, ଅଳ୍ପ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ତାପରେ ମୁଁ କିଛି ଚାରୁ ମଗଜ ନେଇଛି। ଚାରୁ ମଗଜକୁ ଆପଣ ଗୋଟେ ପେଷ୍ଟ ବନେଇ ନେବେ। ଆମେ ତରକାରୀରେ ଚାରୁ ମଗଜ ପେଷ୍ଟକୁ ଦେଇଦେବା। ତରକାରୀକୁ କିଛି ସମୟ ସିଝେଇ ଦେବା 10 ମିନିଟ୍ ପାଇଁ, ଆଳୁ ଗୁଡ଼ିକ ଯେପରି ଭଲ ଭାବେ ସିଝିଯିବ। ତାପରେ କିଛି ଲୁଣ ପକାଇଦେବା। ତରକାରୀ କିଛି ସମୟ ପରେ ଓହ୍ଲାଇ ଦେବେ। ଓହ୍ଲାଇ ସାରିବା ପରେ ଆମେ ରଖିଥିବା ବେସନ ଗୁଡ଼ିକ ପକାଇବା। ବେସନ ଫୁଟୁଥିବା ବେଳେ ତରକାରୀ ପକାଇଲେ ବେସନ ଗୁଡ଼ିକ ଫିଟିଯିବ। ତାପରେ କିଛି ଆମେ ଗରମ ମସଲା ପକାଇଦେବା। ପରେ ବେସନରେ ଆମେ କିଛି ଦହି, କିଛି ଟମାଟୋ ସକ୍ସ, କିଛି ଚିଲି ସକ୍ସ ପକାଇଦେବା। ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର କଲର୍ ବି ଆସିଛି ଆଉ କେତେ ଟେଷ୍ଟି ବି ହେଇଥିବ, ଆପଣ ଏଇଥିରୁ ଦେଖି ଜାଣିପାରୁଥିବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।